ছেড়ে কৌছো এটা তোমার ভালো না এটা মাকে মধ্যে সারা আছি এই যখন কাটে গই যখন আসি তুমি মেরে તમે કીએ તમે કી નવો કે દે ઓલા ચીપા दिन बेला एक टक्का को साथ व्यापार करिब दिन बेला मु तुमको उल्टा सिके देला रात्रि मो ऑफिस को उल्टा सिके दे ઓરો છુઆડા ઓતારે રહીબો કાઈકી ଆମ ଘରକୁ ଅଖାରେ ଦେଇ ଦଉଛୁ ରେ ବୁଧିଆ ନି ହୋଗା ଓଟା ଦବ ସେଇଥିରେ କଣଟା ଅଛି ତମ ଏମିତି ପ୍ରକୃତି ପାଇଁ ନାନି ତ ମୋଲା ବାଳ କହୁଛି ଏ ତ ପଟ କରୁଛି ସେପଟ ମୋଲା ପାଇଁ ତମ ସନ୍ଦେହ କରିକି ମୋଲା କେମିତି ଲୋକର ପ୍ରକୃତି ରହିଛ নুগুরা প্রকৃতি বাহার করিব ଲୋକର ଆମେ ପ୍ରକୃତି ବାହାର କରିବ নানি ভূত হই বাহার ମୋ ନାନୀ ଭୂତ ହେଇ ବାହାରିବ ହେ ବାପ সবু মনে আছে ସବୁ ମନେ ଅଛି ରେ ସବୁ ମନେ ଅଛି ତୋରି ନାନୀ କଥା ମାନିଛି ବୋଲି ଶଳା ଶଳା ମତେ ଯାଇତେ ଖାଇନି না হইনি রে যে কোন ଆଜି ଚିନ୍ତା କରୁଛି ନାନୀଟା କେତେ ବଡ ଗୋଟେ ବୈଜ୍ଞାନିକ ଥିଲା ଶଳା ସମସ୍ତେ ଯଦି ମୋରି ଭଳିଆ ଏମିତି ହେବେ ଆଇଏ କୋଉଠି ଲଗଉଛି ରେ ଶଳା ଆଉ ଗାବେ ଏକା ମୋ ଯୋଉଠି ଠିକ କରିବି ସେଇଠି ନାଇଁ ବେ ଶଳା ମୋ ଘରେ ନାଇଁ ବେ ଶଳା ମୋ ପାଖରେ ମୋ ପାଖରେ ହେ ତା ମା ତମ ମାସୁ କାଲି ରାତି 9ଟା ବେଳେ ଆମ ଗାଁ ବସ୍ ଷ୍ଟାଣ୍ଡରେ ଟିକେ ଦେଖା କରିବି। তোতে শোনা আজটু 8 দিন যাই বাঁধিবি শোনা খাইবু মহাদেব কর শোনা খাইবু সহদেব কর কালি রাতি 9টা ବେଳେ ମୁଁ କାଲି ରାତି 9ଟାରେ ମୁଁ ଟିକେ ବିଛଣା କରିବାକୁ ଯିବି না যাই পারিবি না না তো যাই পারিবু আগে জিবি ଆଜ୍ଞା ଯିବି শোনা বলে তো
ছাড়িবি যে ବିଛଣାକୁ ଧରି ଏଠିକି ଆସିବି ବିଛଣାକୁ ଧରି ଏଇଠିକି ଆସିବୁ ସେ ଆମ ଘରେ ରହିବ ଶଳା ଆମ ଘରେ ରହିବ ଶଳା ଏଇ ଦି ଜଣ ଯାକ ଭାଇ ଚେକ୍ କର ଆନ୍ଦର କାଲି ବିଚିବ କଣ ରାଧେ ରାଧେ ଏ ବାପ ତୋର ଦେଖ ତୋର ଦେଖ ତୁ विशेष विषय बिना नानी रोग मुक्त हुई सञ्चय प्रधान